ଆଜି ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବ ବା ଗର୍ବିତ ମଧ୍ୟ, କାହିଁକି ତାପରେ ବି ମୁଁ ସହକର୍ମୀ ତାଙ୍କର, ଆଉ ଯେବେଠୁ ସେ ଚାକିରିରେ ଆସିଛନ୍ତି ସେ ତା ଦେହରେ ମୋତେ ୱାର୍ଲଡ ଚମ୍ପିଆନ୍ ହେଇସାରିଛନ୍ତି, ଏସିଆନ୍ ଏଡ୍ ହେଇସାରିଛନ୍ତି, ତାହାପରେ ବି ଆଜି ପ୍ରଥମଥର ସେ ଯେ ଅଲମ୍ପିକରେ ଗୋଲ୍ଡ ଆଣିଛନ୍ତି, ଏଇଟା ସବୁଠୁ ବହୁତ ବଡ଼, କାହିଁକିନା ଏହା ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ଅଲମ୍ପିକରେ ପାରାବ୍ୟାଡ଼ମିଣ୍ଟନ। ସେହି ହିସାବରେ ସିଏ ଆମର ଖାଲି ଯେତେ ଦେଶର ବା ରାଜ୍ୟର ଗର୍ବ ନୁହଁ, ସାରା ବିଶ୍ୱର ଗର୍ବ। ତେବେ କେମିତି ଲାଗୁଛି, ସମୟ ଗଡ଼ୁଛି, ଭିଡ଼ ଜମୁଛି, ତା ସହିତ ନାଇଁ ଲାଗୁଛି ମାନେ ଆମେ ଆଉଟ୍ ଅଫ୍ ୱାର୍ଲଡରେ ଅଛୁ ଆଜି, କାହିଁକିନା ସିଏ ଆମ ସହକର୍ମୀ, ବୁଝିପାରିଲେ କି? ଯେହେତୁ ଆମେ ସହକର୍ମୀ ହିସାବରେ ତାଙ୍କ ପାଖରେ କାମ କରିଛୁ, ପାଖରେ କହି କାମ କଲା କହିବେ ଏଠି ଯୋଉ ଭଳି ସେଲିବ୍ରେସନ ହେଉଛି ଟୋକିଓରେ ଥିଲା ଭଳି ଲାଗୁନି, ବହୁତ ଅଧିକା ଲାଗୁଛି। ଟୋକିଓରେ ବୋଧେ ଏତିକି ସେଲିବ୍ରେସନ ହେଉନଥିବ, କାହିଁକି ନା ସେତିକି ମାନେ ତାଙ୍କର କରୋନାରେ ତାଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତାଠୁ ଆମେ ବହୁତ ଅଧିକା ମେଣ୍ଟେନ୍ କରିକି ବି ଆମେ ବହୁତ ଏନ୍ଜୟ କରୁଛୁ। ବହୁତ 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 ଆପଣ ବୁଝିପାରିବେନି, ଗୋଟିଏ ପାଣି ବଟଲ ଧରିକି ସକାଳ 7ଟାରୁ ଦିନ ଗୋଟେ, ପୁଣି 4ଟାରୁ ମାନେ ରାତି 10ଟା, ତାଙ୍କ କଷ୍ଟର କୌଣସି ମାନେ ସୀମା ନାହିଁ, ବହୁତ କଷ୍ଟ, ବିନା କଷ୍ଟରେ କିଛି ଆସେନି ସାର। ଆପଣ ତାଙ୍କର ଫିଜିକ୍ ଦେଖିବେ, ଗୋଟେ ଫ୍ୟାଟଲେସ୍ ଫିଜିକ୍, 52 କେଜି କି 53 କେଜି ହେବେ, ସେଇ ଷ୍ଟାମିନା ଥିବା ଯୋଗୁଁ ହିଁ ସେ ଆଜି ୱାର୍ଲଡ ଚମ୍ପିଆନ ହେଇଛନ୍ତି। ମାନେ ୱାର୍ଲଡ ଚମ୍ପିଆନ ସେ 5 ଥର ଅଛନ୍ତି ଅଲରେଡି, କିନ୍ତୁ ପାରାଅଲମ୍ପିକରେ ପ୍ରଥମ ହେଲା, ଆଉ ସେ ପ୍ରଥମ ହିଁ ଚମ୍ପିଆନ, ଆଉ ସେଇଟା ବୋଧେ ହିଷ୍ଟ୍ରି ହେଇଗଲା, ପ୍ରଥମ ଆଉ କେହି ବୋଧେ ହେଇପାରିବେ ନାହିଁ, ପ୍ରଥମ ପ୍ରମୋଦ ଭଗତ ହିଁ ହବ, ଆଉ ସେ ଓଡ଼ିଶାରେ ହିଁ ହବ, ଓଡ଼ିଶାର ଆତାବିରର ଆଉ ଭୁବନେଶ୍ୱରର। ସେ ଲେବୁଲଟା କେତେ ହାଇ, ବହୁତ ହାଇ, 31 ବର୍ଷ ବୟସରେ ଏଇ ଷ୍ଟାମିନା ଏତିକି ମେଣ୍ଟେନ୍ କରିବା, ବଡିରେ ବୋଧେ କୌଣସି ଲିଗାମେଣ୍ଟ ପ୍ରୋବ୍ଲେମ୍ ହବ, ସବୁ ପ୍ରକାର ଖଞ୍ଜା ପ୍ରୋବ୍ଲେମ୍ ହବ, ସେଇ ବଡିର ସେଇ ମେଣ୍ଟେନ୍ କରିକି ଜିତିବା, ଆପଣ 5 ଥର ପାରା ବ୍ୟାଡ଼ମିଣ୍ଟନ ଜିତିବେ, ୱାର୍ଲଡ ଚମ୍ପିଅନ ଜିତିଲା ପରେ ସେଇଟାକୁ କଣ୍ଟିନ୍ୟୁ କରିବା, ସେଇଟା ମାନେ ମାନେ କହନ୍ତିନି ଆଉଟ୍ ଅଫ୍ ୱାର୍ଲଡର ସେ ତାଙ୍କର ଇଏ ଅଛି।